ଆପଣ ଏହି ଦୃଶ୍ୟ ଦେଖି ହୃଦୟ ଯଦି ଦୁଃଖ ଲାଗେ ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଣାରାମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ଆପଣ ଏସବୁ ଦୃଶ୍ୟ ଦେଖି ଜାଣିପାରୁଥିବେ ମୁଁ କେତେ ଅବସ୍ଥାରେ ଅଛି। ଆଉ ଏ ଦାଢ଼ି ବି ସେଭିଂ ହେଇନି, ପୁରା କାମରେ ବ୍ୟସ୍ତ। ଆପଣ ଦେଖୁଛନ୍ତି ଆଜି ହେଉଛି 30 ଡିସେମ୍ବର। ବର୍ଷା କାଲି ପାଖରୁ ଲାଗି ପଡ଼ିଛି। ଏଠି ଯେଉଁ ଆମେ ଚାଳି କରିଥିଲୁ ଏଇଟା ବି ପୁରା ପବନରେ ଭାଙ୍ଗି ଦେଇଛି। ଏସବୁ ଦେଖିପାରୁଛନ୍ତି ପୁରା ପାଣିରେ କେମିତି ଓଦା ହେଇସାରିଛି। ଆଉ ଧାନ ସବୁ କେମିତି ଭିଜି ସାରିଛି। ପୁରା ପବନ ପୁରା ଜୋରରେ ବହୁଛି। ଆପଣ ଦେଖିପାରୁଥିବେ ଗଛ ପତ୍ର କେମିତି ହଲୁଛି ପବନରେ। ଆଉ ଆଜି ଆମେ କ'ଣ ତରକାରୀ କରିବୁ, ପୁରା ଖୋଜାଖୋଜି ଚାଲିଛି। ଆମର ଗୋଟେ ବିଲାତି ଗଛ ଲଗା ହେଇଛି, ସେଠି ଯାହା ଫଳିଛି ଆଜି ପ୍ରାୟ ସେଇଟା ତରକାରୀ ହେବ। ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ଟମାଟୋ, ଏଇଟା ଗୋଟେ ଗଛର ବିଲାତି ଟମାଟୋ। ଆପଣ ଦେଖନ୍ତୁ କେମିତି ବର୍ଷା ହେଉଛି। ଧାନ ସବୁ ଏଠି ସେଠି ରଖିଛି। ଏ ଧାନ ବି ସଫା କରିନି, ସେଥିପାଇଁ ଏଠି ସେଠି ପଡ଼ିଛି। ଆପଣ ଦେଖିପାରୁଥିବେ ଏସବୁ ଧାନ। এই ପକ୍କା ଘରଟି ମୋ ବାପା ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଏଠି ସବୁ ଧାନ ଏଠି ସେଠି ରଖିଛୁ। এই ପକ୍କା ଘରଟି ମୁଁ ନିଜେ କରିଛି, କେଉଁ କଣ୍ଟ୍ରାକ୍ଟରକୁ ଦେଇନି। ଆଉ ନିଜେ କରିଛି ମତଲବ ମିସ୍ତ୍ରୀମାନଙ୍କୁ ଲଗାଇନି। ମିସ୍ତ୍ରୀମାନଙ୍କୁ ଲଗାଇଛି, କଣ୍ଟ୍ରାକ୍ଟରକୁ ଦିଆ ହେଇନଥିଲା। ଏଇଟା ମୋ ବାପାଙ୍କର କେନ୍ଦ୍ରା ନା ଆଉ କ'ଣ କୁହନ୍ତି, ମୁଁ ବି ଏତେ ଓଡ଼ିଆରେ ଜାଣିନି ଏସବୁ କ'ଣ କୁହାଯାଏ। ଏଇଟା ଅଛି ବଇଁଶୀ, ଏଇଟା ମୋ ବାପାଙ୍କର ବଇଁଶୀ, ଦୁଇଟା ବଇଁଶୀ।
बुझा सर को कैसे कर तो देखि परछन्ते एटा जेतके बुरा देखा अछि सब गजा है सी धान सब गजा है।